ରାତି ପାହିଲେ 100 ବର୍ଷରେ ପଦାର୍ପଣ କରିବ ଇଷ୍ଟ ହଷ୍ଟେଲ। କଟକ ସହରର ଐତିହାସିକ ଶିକ୍ଷାନୁଷ୍ଠାନ ରେଭେନ୍ସା ବିଶ୍ୱବିଦ୍ୟାଳୟର ସର୍ବପୁରାତନ ଛାତ୍ରାବାସ ଇଷ୍ଟ ହଷ୍ଟେଲ, ଯେଉଁଠି ପଡ଼ିଥିଲା ଓଡ଼ିଆ ସାହିତ୍ୟର ସବୁଜ ଯୁଗର ମୂଳଦୁଆ, ଯେଉଁଠି ପ୍ରକାଶନ ହୋଇଥିଲା ବ୍ରିଟିଶ ଅମଳ ସମୟରେ ଅବକାଶ ମ୍ୟାଗାଜିନ୍, ଯେଉଁଠି ସ୍ୱାଧୀନତା ସଂଗ୍ରାମ ପାଇଁ ତିଆରି ହେଉଥିଲେ ଛାତ୍ର ସଂଗ୍ରାମୀ। ଏହି ହେଉଛି ସେ ହଷ୍ଟେଲ ଯେଉଁଠିକାର ଅନ୍ତେବାସୀ ଥିଲେ ସାହିତ୍ୟିକ ସ୍ୱର୍ଗୀୟ ପଦ୍ମଭୂଷଣ କାଳନ୍ଦୀଚରଣ ପାଣିଗ୍ରାହୀ। ଏହି ହଷ୍ଟେଲରେ ହିଁ ସବୁଜ ସାହିତ୍ୟ ବିଷୟରେ ଚର୍ଚ୍ଚା ହେଉଥିଲା। ଖାଲି ଏତିକି ନୁହେଁ, 1921 ମସିହାରେ ହଷ୍ଟେଲର ବାର୍ଷିକୀ ଉତ୍ସବ ସମୟରେ ପ୍ରକାଶିତ ହେଉଥିବା ମ୍ୟାଗାଜିନ୍ ଜାଗରଣକୁ ଏବେ ବି ପ୍ରକାଶନ କରାଯାଉଛି। ଓଡ଼ିଆ ସାହିତ୍ୟର ସବୁଜ ଯୁଗକୁ ଦିଗ୍ଦର୍ଶନ ଦେଇଥିବା ଏହି ହଷ୍ଟେଲରେ ଥିବା ଅନ୍ୟତମ ଅନ୍ତେବାସୀ ସାହିତ୍ୟିକ ସୀତାକାନ୍ତ ମହାପାତ୍ର କ'ଣ କହୁଛନ୍ତି ଶୁଣନ୍ତୁ। ଏବେ ରେଲୱେ ଲେନ୍ରୁ 1921 ମସିହାରେ ଆମର ଚକ୍ରପଡ଼ିଆକୁ ରେଭେନ୍ସା ସିଟି କ୍ୟାମ୍ପସ୍ ସ୍ଥାନାନ୍ତରିତ ହୋଇଥିଲା। ସେହି ସମୟରେ ଆମର ଏହି ପୂର୍ବ ଛାତ୍ରାବାସର ପରିସର ମଧ୍ୟରୁ ଓଡ଼ିଆ ସାହିତ୍ୟରେ ସବୁଜ ଯୁଗର ସୃଷ୍ଟି ହୋଇଥିଲା। ରେଭେନ୍ସାର ସିଟି କ୍ୟାମ୍ପସ୍କୁ, ଇଷ୍ଟ ହଷ୍ଟେଲକୁ, ପୂର୍ବ ଛାତ୍ରାବାସକୁ 100 ବର୍ଷ ପୁରିଛି। ବର୍ତ୍ତମାନ ଆମେ କିଛି ପୂର୍ବତନ ଅନ୍ତେବାସୀ ଏବଂ ହଷ୍ଟେଲ ମଧ୍ୟରେ ରହୁଥିବା ବର୍ତ୍ତମାନର ଅନ୍ତେବାସୀ ଆମେ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏହି ସବୁଜ ଯୁଗକୁ ଏକ ନୂଆ ରୂପରେ, ଏକ ନୂଆ କଳେବରରେ, ଓଡ଼ିଆ ସାହିତ୍ୟରେ, ଓଡ଼ିଆ ସମାଜ ଆଗରେ, ସମସ୍ତ ଓଡ଼ିଆଙ୍କ ସାମ୍ନାରେ ତାକୁ ପରିବେଷଣ କରିବୁ। ଏ ହଷ୍ଟେଲ କେବଳ ସାହିତ୍ୟିକ ନୁହେଁ, ରାଜ୍ୟକୁ ଅନେକ ପ୍ରଶାସନିକ ଅଧିକାରୀ, ମୁଖ୍ୟ ଶାସନ ସଚିବ, ଆଇନଜୀବୀ, ନେତା, ମନ୍ତ୍ରୀ, ସାମ୍ବାଦିକ, ଶିକ୍ଷକ, ଅଧ୍ୟାପକ ଆଦି ଗଢ଼ିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟର ମୂଳକୋଠା ସହ ଯୋଡ଼ି ହୋଇ ରହିଥିବା ଏହି ହଷ୍ଟେଲ ସାହିତ୍ୟ, ସଂସ୍କୃତି ଓ ରାଜନୀତିର ଏନ୍ତୁଣୀଶାଳା। ଆସନ୍ତା 24 ତାରିଖରେ ଇଷ୍ଟ ହଷ୍ଟେଲ ପାଳନ କରିବାକୁ ଯାଉଥିବା ନିଜର ଶତବାର୍ଷିକୀ ଉତ୍ସବରେ ନିଜର ପୁରୁଣା ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ନୂତନ ଅନ୍ତେବାସୀଙ୍କ ସହ ଯୋଡ଼ି ହେବାକୁ ଯାଉଛନ୍ତି ପୁରାତନ ଅନ୍ତେବାସୀ। ଏଥିପାଇଁ ପ୍ରସ୍ତୁତି ଜୋରଦାର ହୋଇଥିବା ବେଳେ ବିଭିନ୍ନ ପୂର୍ବ କାର୍ଯ୍ୟକ୍ରମ ମଧ୍ୟ ସରିବାକୁ ଆସିଲାଣି। ଓଡ଼ିଆ ସାହିତ୍ୟର ସବୁଜ ଯୁଗ ଆମେ ସମସ୍ତେ ଜାଣୁ। ଏକଦା ପୂର୍ବ ଛାତ୍ରାବାସର 23 ନମ୍ବର ରୁମ୍ରୁ ଆରମ୍ଭ ହୋଇଥିଲା। 100 ବର୍ଷ ପୂର୍ତ୍ତି ଉପଲକ୍ଷେ ପୂର୍ବ ଛାତ୍ରାବାସର ଅନ୍ତେବାସୀମାନେ, ପ୍ରାକ୍ତନ ଅନ୍ତେବାସୀମାନେ ସମସ୍ତେ ମନସ୍ଥ କରିଛନ୍ତି ଓଡ଼ିଆ ସାହିତ୍ୟକୁ ନବ୍ୟ ସବୁଜ ଯୁଗଟିଏ ଉପହାର ଦେବେ। ତେବେ ଆସନ୍ତୁ ଏଭଳି ଗୌରବାବହ ମହୋତ୍ସବ ସମସ୍ତେ ଉପଭୋଗ କରିବା। ଏହି ଐତିହାସିକ ଶିକ୍ଷାନୁଷ୍ଠାନର ଆହୁରି ଗୋଟିଏ ଛାତ୍ରାବାସ ୱେଷ୍ଟ ହଷ୍ଟେଲ ମଧ୍ୟ ନିଜର ଶତବାର୍ଷିକୀ ଉତ୍ସବ ପାଳନ କରିବାକୁ ଯାଉଛି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।